ଓଡ଼ିଆ ସାହିତ୍ୟରେ ସାମ୍ୟବାଦୀ ଓ ବାମପନ୍ଥୀ ଚେତନାର ଅୟମାରମ୍ଭର ଶ୍ରେୟ ଯାଏ ଭଗବତୀ ଚରଣ ପାଣିଗ୍ରାହୀଙ୍କୁ ତାଙ୍କର ଜନ୍ମ ଉଣେଇଶହ ସାତ ମସିହାରେ ଅଭିଭକ୍ତ ପୁରୀ ଜିଲ୍ଲାର ବାଲିପାଟଣା ଅନ୍ତର୍ଗତ ବିଶ୍ୱନାଥପୁର ଗାଁରେ ଦିବ୍ୟସିଂହ ପାଣିଗ୍ରାହୀ ଓ କାଳିନୀ ଚରଣ ପାଣିଗ୍ରାହୀ ତାଙ୍କର ଦୁଇ ଭାଇ ଭାଇମାନଙ୍କ ଭିତରେ ଭଗବତୀ ସବୁଠୁ ସାନ ପ୍ରଥମରୁ ଗାନ୍ଧୀବାଦୀ ହୋଇ ମଧ୍ୟ ପରବର୍ତ୍ତୀ କାଳରେ ସେ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟ ହୋଇଥିଲେ ମାତ୍ର ଚଉତିରିଶ ବର୍ଷ ବୟସରେ से तेया्लळीस मशी पृथ्वी छाडी चालले कहानी कहाणी शिकार हातुडीओ दा बिता मृत्यूर बेचना आरम्ब शेष हो त्या विशेष प्रख्यात कहानी शिकार उपर विख्यात निर्देशक मृणालसेन मृगय नामक सफल चलचित्र रूपयान करू शुण शिकार सचलर घिनवार नम विख्यात शिकार हिसारे जणां ତା'ର ପ୍ରଥମ ଅସ୍ତ୍ର ନିଜ ହାତ ତିଆରି ଧନୁଷର ସେ ତୀର ମାରିଲା ବେଳେ ଚିତ୍ ହୋଇ ଶୋଇପଡ଼େ ବାଁ ପାଦଟି ଧନୁରେ ଲଗାଇ ଦେଇ କାନ ପର୍ଯ୍ୟନ୍ତ ତୀରଟି ଟାଣି ଦେଇ ଛାଡ଼ିଦିଏ ମାଇଲି ଇଏ ଦୂରରୁ ତୀର ମାରି ସେ ଲାଖ ବାନ୍ଧିପାରେ ଏହି ଧନୁଷର ସାହାଯ୍ୟରେ ସେ ହରିଣ ବାରା ଭାଲୁ ମାରିଛି ଅଗଣନ ଚିତାବାକୁ ବି ମାରିଛି ଅନେକ କିନ୍ତୁ ମହାଫଳ ମାରିଛି ଗୋଟିଏ ଦୁଇଟି ମହାବଳ ଦୁଇଟି ମାରିସାରି ସେ ଡେପୁଟି କମିଶନରଠାରୁ ବେଶ୍ ପୁରସ୍କାର ପାଇଛି ମଧ୍ୟ ସେଦିନ ଭୋରରୁ ସେ ଏକ ଅଦ୍ଭୁତ ଶିକାର ନେଇ କମିଶନରଙ୍କ ବଙ୍ଗଳା ପାଖରେ ହାଜର গোটিয়ে কাঁধে তার ধনুটি ঝুলুছে হাতের দিই তিনটে তীর আর টাঙ্গিআটি টাঙ্গিয়াটি ঘিনুয়া এ বিষয়ে দেখি অর্দলে পচারা কি রে আজ কি শেখার আনিছু ঘিনুয়া সাঙ্গে তার ভালো জনাশুনা তার বক্সেসর অংশীদার সে কথর হয়েছে উত্তরের ঘিনুয়া তা ময়লা দাঁত দ্বিধাড়ি কেবল দেলা সে হসিলা কি কান্দা জাণবার উপায় প্রকৃত হস বলে যা কুয়া ঘিনিয়াটার তা কে দেখ বেড়ে বেড়ে সে এমতি দাঁত দেখ তার হস নুহে কি কান্দে নু কেবল দাঁত দেখা অর্দলি পচারে কেবে কি শিকার আনিছু ঘিনুয়া তা গামুছার বন্ধ হয়ে গোটে পদার্থ কহিলা যে আজ এক মস্ত বড় জানুয়ার শিকার করছি অর্দলি পচার বাঘ ঘিনুয়া মুন্ড হেলাই না জনাইলা তে কোণ চিত্তা ভালু বারা ঘিনুয়া কেবল মুন্ড হলাইলা আও তবে কে গোলমাড় শুনে সাহে বংলা ভিতর বাহারি আসলে ঘিনুয়া মুন্ডিয়া মারি পুঁ সাহেবকে সেমি দাঁত দেখা ସାହେବ ଶିକାରର ଚେହେରା ଦେଖିବାକୁ ଔୁକ୍ୟ ପ୍ରକାଶ କରିବାରୁ ଘିନୁଆ ଗାମୁଛା ଭିତରୁ ବାହାର କରି ସାହେବଙ୍କ ପାତଳେ ଥୋଇଲା ଗୋଟିଏ ସଜ କଟା ମଣିଷ ମୁଣ୍ଡ ସାହେବ ଚମ୍କି ପଡ଼ି ପାହୁଣ୍ଡେ ଦୁଇ ପାଉଣ୍ଡ ପଛେଇଗଲେ ଘିନୁଆ ହାତ ବଢ଼ାଇଲା ସାହେବ ବକ୍ସିସ୍ କିଛି କଣ ପରେ ମନକୁ ସମ୍ଭାଳି ନେଇ ସାହେବ ଘିନୁଆକୁ ବକ୍ସିସ୍ ପାଇଁ ଅପେକ୍ଷା କରିବାକୁ ଇସାରା ଦେଲେ ଏବଂ ଭିତରକୁ ଯାଇ ଫୋନ୍ ଦ୍ୱାରା ସଶସ୍ତ୍ର ପୋଲିସ ଫୌଜ ଡକାଇଲେ ଏହା ବ୍ୟତୀତ ଘିନୁଆକୁ ଜବତ କରିବାର ଉପାୟ ନାହିଁ ଦେହରେ ତାର ଗୋଟେ ଅସୁରର ବଳ ହାତରେ ପୁଣି ତା'ର ଧନୁଷର ଓ ଟାଙ୍ଗିଆ ଅଛି ଯେତେବେଳେ ହାତ କଡ଼ି ଗୋଡ଼କୋଡ଼ି ପିନ୍ଧି ଘିନିଓକୁ ହାଜତରେ ରହିବାକୁ ହେଲା ସେ କିଛି ବୁଝିପାରିଲା ନାହିଁ ତାକୁ ଏପରି ଭାବରେ ଅଟକାଇବାର ମତଲବ କ'ଣ ସୁବିଧା ପାଇଲେ ସେ କାହାରି କାହାରି କି ଏ ବିଷୟରେ ପଚାରେ କିଏ କହେ ତାର ଫାଶୀ ହେବ କିଏ କହେ ସେ ଯିବ କଳା ପାଣି କାହିଁକି ସେ ଏମିତି କିଏ ଅପରାଧ କରିଛି କିଛି ବୁଝିନପାରି ସେମାନଙ୍କ କଥାକୁ ସେ ବିଶ୍ୱାସ କରିପାରେନି ଶେଷରେ ଦିନେ ଡେପୁଟି କମିଶନର୍ ପରିଦର୍ଶନ କରିବାକୁ ଆସିଥିଲେ ସେ ତାଙ୍କୁ ସବୁ ହାଲ୍ ପଚାରିଲା ସେ କହିଲେ ଯେ ପୂର୍ବରୁ ସେ ବାଘ ଭାଲୁ ମାରୁଥିଲା ବୋଲି ସାଙ୍ଗେ ସାଙ୍ଗେ ବକ୍ସିସ୍ ପାଉଥିଲା ଏବେ ମାରିଛି ମଣିଷ ଏଥର କି ବକ୍ସିସ୍ ପାଇବ ତାହା ପାଞ୍ଚ ଛଅ ଜଣ ତ ଫେର୍ ବୁଝି ପଚାରି ଠିକ୍ କରିବେ ଏ କଥାଟି ଘିନୁଆ ମନକୁ ମାନିଲା ଯେଉଁଦିନ ତାର ବିଚାର ହେଲା ଘିନୁଆ ମନେ ମନେ ଭାବିଲା ସେଦିନ ତାକୁ ବକ୍ସିସ୍ ମିଳିବ ସେ ଉତ୍ସାହିତ ହୋଇ ଜଜ୍ଙ୍କ ଆଗରେ ସବୁ ବିବରଣୀ ଦେବାକୁ ଲାଗିଲା ସେ ଯେ ଗୋବିନ୍ଦ ସର୍ଦ୍ଦାରକୁ ହାଣିଲା ସେଥିପାଇଁ ତାକୁ କମ୍ କଷ୍ଟ କରିବାକୁ ପଡ଼ିନି ଆଉ ଅନେକ ଲୋକ ତାକୁ ମାରିବାକୁ ଛକିଥିଲେ କିନ୍ତୁ କେହି ମାରିପାରିନଥିଲେ ଗୋବିନ୍ଦ ସର୍ଦ୍ଦାର ଯେ ସବୁବେଳେ ମଟରରେ ଯିବା ଆସିବା କରେ ସେ ତା'ର ଧନ ସମ୍ପତ୍ତି କମାଇଛି ଅନ୍ୟ ସମସ୍ତଙ୍କୁ ଲୁଟିକି ବଡ଼ ସୈତାନୀ ଲୋକ ସେଥିଲା କେତେ ଲୋକଙ୍କୁ ସେ ମାରିଛି କେତେ ଲୋକଙ୍କୁ ଉଚ୍ଛନ୍ନ କରିଛି କେତେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନେଇଛି ତାର ଠିକଣା ନାହିଁ ଘିନୁଆର ସବୁ ଜମିବାଡ଼ି ମଧ୍ୟ ସେ ନିଜର କରିଛି ସେଦିନ ସନ୍ଧ୍ୟାରେ ଘିନୁଆର ସ୍ତ୍ରୀ ଉପରେ ଅତ୍ୟାଚାର କରିବାକୁ ବସିଥିଲା ଏତେ ବଡ଼ ବହପ ଘିନୁଆକୁ ଦେଖି ମଟରରେ ପଳାଉଥିଲା ତାହା ପୁଡ଼ରୁ ଖସି ଚାଲିଯିବ ତା'ର ମଟର ଚକକୁ ତୀର ମାରି ଘିନୁଆ ମଟରକୁ ଅଚଳ କରିଦେଲା ତା'ପରେ ଟାଙ୍ଗିଆରେ ତା'ର ମୁଣ୍ଡଟି କାଟି ଦେଇ ସିଧା ଦୌଡ଼ିଲା ରାତି ରାତି ଜଙ୍ଗଲ ଭିତର ଦେଇ ତିରିଶ ମାଇଲ୍ ରାସ୍ତା ଏକା ନିଶ୍ୱାସିକ ଦୌଡ଼ି ସେ ଡେପୁଟି କମିଶନରଙ୍କ ବଙ୍ଗଳା ପାଖରେ ହାଜର ହେଲା ଗୋବିନ୍ଦ ସର୍ଦ୍ଦାର ସାମାନ୍ୟ ଲୋକ ନୁହେଁ ହାତରେ ତା'ର ଥାଏ ସବୁବେଳେ ବନ୍ଧୁକ ବାଘବାଲୁଙ୍କ ଅପେକ୍ଷା ଲୋକେ ତାକୁ ବେଶୀ ଭୟ କରନ୍ତି ବାଘବାଲୁଙ୍କ ଅପେକ୍ଷା ସେ ଲୋକଙ୍କର କ୍ଷତି କରେ ଢେର୍ ବେଶୀ ତାକୁ ମାରିବା ପାଇଁ ଘିନୁଆ କମ୍ ସାହସ ଓ ବିଚକ୍ଷଣତା ଖର୍ଚ୍ଚ କରେନି किती वर्ष तळे मेळी झपट सिंगर मुंड काढी थोड साहेब डोरा पाचश बक्सिस देपट सिंग एक रकम भल लोक से स्रीलल इज्जत नाहीनं की काही जमिबाडी दखल करनी से केवल सेळ खजणाखान लुटी थोडा कतोजण सिपाही मारला गोविंद सरदार किंवा बड भयंकर लोक ताकू त्या मार्थव को अधिक बक्सेस मिळवा उचित घिनिओर गळप शुणी समजे हो हो उठिले जज साहेब हसी हसी कले हं हं उपुक्त बक्सिस सरकारी वकील कले ସତ୍ୱେ ଏଠାକୁ ଖାସ୍ ଅଣାଯାଇଛି ବକ୍ସିସ୍ ଦିଆଯିବା ଲାଗି ଘିନୁଆ ଏହାକୁ ପରିହାସ ନମଣି ସତ ବୋଲି ମନେ କଲା କାରଣ ହସ କୌତୁକ ଥଟ୍ଟା ପରିହାସ ସେ ଜାଣିନି ତା'ର ଭିତରେ ନିତ୍ୟାନ୍ତ ନିପଟ ରସଶୂନ୍ୟ ପ୍ରକୃତି ଶେଷରେ ରାୟ ଦିଆଗଲା ପ୍ରାଣଦଣ୍ଡ ଘିନୁଆ ଏହାର ଅର୍ଥ ବୁଝିଲାନି ପୁଣି ଜେଲ୍କୁ ଫେରାଇ ତାକୁ ବୁଝାଇ ଦିଆଗଲା ଯେ ତା'ର ବକ୍ସିସ୍ ପାଇବାର ଦିନ ଆସୁଛି ଘିନୁଆ ସେ ପର୍ଯ୍ୟନ୍ତ ବୁଝିଲା ନାହିଁ ଯେ ସେ ଜଣେ ଅପରାଧୀ ଓ ସେଥିଲାଗି ତାକୁ ପ୍ରାଣଦଣ୍ଡ ଆଦେଶ ଦେଇଛି झपट सिंहको मर गोविंद गोविन्द को मरे जे एका एक नुहे तासि बुझ्य के जाँदा नै जे गौरव गौरवर विषय अन्य दोषाभ आइन र सूक्ष्मचाल भित्र तार तर मुड से जे बणुआ सान्ताल से मन मन भा डोरा पाँच सय टा पाइ झपट सिंहको से त्यो बेसी नदेले काहीँक नबे सबै फेराइदि कि नदिए फचे साहेब डोरा बेसी पाए मोर हक जेल जेलर अन्धारिया निर् गुम्फार से केते क्या কথাবার্তা করার কাহিকি দেখে নি কথাবার্তা বি তার আগ্রহ নথ কেবল বক্সিসাই ঘরক ফে যা তার মন ছটপট হা শেষে তার ফাশি দিন আসিলা তাকে পচরা গলা তার শেষের কণ দরকার সে কে মোর বক্সিস আচ্ছা বক্সিস পাইব আহ গলে মুন্ডে তার গোটে কলাকনা খোল পিঁধাই দিয়া গলা ঘিনুয়া মনে মনে বিচারা আখিরে অন্ধপুটলি দিয়ে হাতের ঢালি দিয়া দিয়ে সরকার ঘরের কেতে ফন্দি ফিকর কায়দা কটকা অ खाली समिती कण बक्स घर को फेरे सगळ देखेब की खुशिह स्त्री तार सब देखी भल जम कर जमिबाडी चषी सुखर रह आऊ तो गोविंद सर्दार नाही जे सगळ लुटिक नाही हठात हो कोण गोटा बेकर बाजला कहानी शेष